ନମସ୍କାର। ଆଜିର ଏହି ବିଶେଷ ଆଲୋଚନା ବା ଏକ୍ସପ୍ଲେନରକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟରେ କଥା ହେବା ଯାହା ଶୁଣିବାକୁ ହୁଏତ ଟିକେ ଗମ୍ଭୀର ଲାଗିପାରେ, କିନ୍ତୁ ସତରେ ଏହା ଖୁବ୍ ରୋଚକ। ଆମେ କଥା ହେଉଛୁ ପୁରା 1000 ବର୍ଷ ପୁରୁଣା ଏକ ଦାର୍ଶନିକ ଗ୍ରନ୍ଥର ଘରବାହୁଡ଼ା ବିଷୟରେ। ଏହା ଏମିତି ଏକ ବହି ଯାହା ଏକଦା ଦକ୍ଷିଣ ଏସିଆର ବୌଦ୍ଧିକ ଇତିହାସକୁ ପୁରା ବଦଳାଇ ଦେଇଥିଲା। ତ ତେବେ ଡେରି ନକରି ସିଧା ବିଷୟ ଭିତରକୁ ଯିବା। ଆଜିର ଆଲୋଚନାରେ ଆମେ ମୁଖ୍ୟତଃ 5ଟି ଦିଗ ଉପରେ ନଜର ପକାଇବା। ପ୍ରଥମେ ଦେଖିବା 1000 ବର୍ଷର ବିତର୍କ, ତାପରେ ଜ୍ଞାନର ନାଟକ, ତୃତୀୟରେ ବୀଜ ଏବଂ ଅଙ୍କୁରର କାହାଣୀ, ଚତୁର୍ଥରେ ଅନୁବାଦର କଳା ଏବଂ ଶେଷରେ ଏକ ଭାଷାଭିତ୍ତିକ ପ୍ରତ୍ୟାବର୍ତ୍ତନ। ବିଭାଗ 1 1000 ବର୍ଷର ବିତର୍କ, ଯାହାକି ଆତ୍ମତତ୍ତ୍ୱ ବିବେକର ମୂଳ। ଆସନ୍ତୁ ଏହି ଐତିହାସିକ ପୃଷ୍ଠଭୂମିକୁ ଟିକେ ବୁଝିବା, ଯାହାଦ୍ୱାରା ଏହି ବିରାଟ ଦାର୍ଶନିକ ଯୁଦ୍ଧର ପ୍ରକୃତ ଗୁରୁତ୍ୱ ଜାଣିହେବ। ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଚିତ୍ରଟି ଅଛି, ତାହା ହେଉଛି ଆତ୍ମତତ୍ତ୍ୱ ବିବେକର ଏକ ନୂଆ ପ୍ରଚ୍ଛଦ। ଉଦୟନାଚାର୍ଯ୍ୟଙ୍କର ମୂଳ ସଂସ୍କୃତ ରଚନାକୁ ମୈଥିଳୀ ଭାଷାରେ ଚମତ୍କାର ଭାବେ ଅନୁବାଦ କରିଛନ୍ତି ଗଜେନ୍ଦ୍ର ଠାକୁର। ବିଦେହ ଇ-ଜର୍ଣ୍ଣାଲ ଦ୍ୱାରା ପ୍ରକାଶିତ ଏହି ସଂସ୍କରଣ କୌଣସି ସାଧାରଣ ବହି ନୁହେଁ, ବରଂ ଏକ ଐତିହାସିକ ଶୈକ୍ଷିକ ପ୍ରୟାସ। ଏହି ସମୟରେଖାଟିକୁ ଟିକେ ଧ୍ୟାନ ଦେଇ ଦେଖିବା। 10ମ ଏବଂ 11ଶ ଶତାବ୍ଦୀରେ ଏହା ସଂସ୍କୃତରେ ଲେଖାଯାଇଥିଲା। ଏହା କେତେ ଆଶ୍ଚର୍ଯ୍ୟର କଥା ଯେ ପ୍ରାୟ 1000 ବର୍ଷ ଧରି ଏହା କେବଳ ସଂସ୍କୃତର କଠିନ ଆବରଣ ଭିତରେ ହିଁ ଲୁଚି ରହିଥିଲା। ଶେଷରେ 2004ରେ ଏହାର ପ୍ରଥମ ମୈଥିଳୀ ଅନୁବାଦ ଆସିଲା ଏବଂ 2026 ମସିହାରେ ଆଧୁନିକ ଗବେଷଣା ପାଇଁ ଏହାର ଏକ ବିସ୍ତୃତ ସଂସ୍କରଣ ପ୍ରକାଶିତ ହେଲା। ସତରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଚ୍ଛା, ଏହି ଗ୍ରନ୍ଥର ମୂଳ କଥାଟି କ'ଣ? ଏହାକୁ ବୁଝିବାକୁ ହେଲେ ପ୍ରଥମେ ନ୍ୟାୟ ବୈଶେଷିକ ଦର୍ଶନକୁ ଜାଣିବାକୁ ପଡ଼ିବ। ଏହା ହେଉଛି ଏକ ପ୍ରାଚୀନ ଭାରତୀୟ ଦାର୍ଶନିକ ବିଚାରଧାରା। ସରଳ ଭାଷାରେ କହିଲେ, ଏମାନେ ବସ୍ତୁର ସ୍ଥାୟିତ୍ୱ, ଏକ ଅନନ୍ତ ଆତ୍ମା ଏବଂ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବାସ୍ତବତାକୁ ଦୃଢ଼ ଭାବରେ ବିଶ୍ୱାସ କରନ୍ତି। ଆଉ ଉଦୟନାଚାର୍ଯ୍ୟ କ'ଣ କରିଥିଲେ? ସେ ଠିକ୍ ଏହି କଥାଗୁଡ଼ିକୁ ବିରୋଧୀ ବୌଦ୍ଧ ବିଚାରଧାରା ଆଗରେ ଦୃଢ଼ତାର ସହ ପ୍ରମାଣିତ କରିଥିଲେ। ବିଭାଗ 2 ଜ୍ଞାନର ନାଟକ। ଏଠାରେ ଆମେ ସେହି ଦାର୍ଶନିକ ଦ୍ୱନ୍ଦ୍ୱ ଯୁଦ୍ଧ ବିଷୟରେ ଜାଣିବା, ଯାହାକୁ ପଢ଼ିଲେ ପୂରାପୂରି ଏକ କୋର୍ଟରୁମ୍ ଡ୍ରାମା ଭଳି ଲାଗେ। ଏହି ସ୍ଲାଇଡ୍ରେ ଆମେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଚିନ୍ତାଧାରା ଦେଖିପାରିବା। ଗୋଟିଏ ପଟେ ଅଛି ବୌଦ୍ଧ ଦର୍ଶନ, ଯାହା କ୍ଷଣିକବାଦ, ଆତ୍ମାହୀନତା ଏବଂ ବିଜ୍ଞାନବାଦ ଉପରେ ବିଶ୍ୱାସ କରେ। ଆଉ ଠିକ୍ ତାର ବିପରୀତ ପଟେ ଅଛି ନ୍ୟାୟ ବୈଶେଷିକ ଦର୍ଶନ, ଯାହାର ମୂଳମନ୍ତ୍ର ହେଉଛି ସ୍ଥାୟିତ୍ୱ, ଅନନ୍ତ ଆତ୍ମା ଏବଂ ଏକ ପ୍ରକୃତ ବାହ୍ୟ ଜଗତ। ପୁରା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଭଳି ତଫାତ୍। ଏହି ବିତର୍କ କିପରି ଚାଲିଥିଲା ତାର ଏକ ଝଲକ ଦେଖିବା। ବୌଦ୍ଧ ଦର୍ଶନ ପକ୍ଷରୁ ଏକ ବହୁତ ଗଭୀର ପ୍ରଶ୍ନ ପଚରାଯାଉଛି। ପ୍ରଶ୍ନଟି ହେଲା, ଯଦି ଆମର ଗୋଟିଏ ଅନୁଭବ ଏକା ସାଙ୍ଗରେ ନୀଳ ଏବଂ ହଳଦିଆ ଭଳି ଦୁଇଟି ରୂପ ନେଇପାରେ, ତେବେ କ'ଣ ଏହା ପ୍ରମାଣ କରୁନାହିଁ ଯେ ଏହି ବାହ୍ୟ ଜଗତ କେବଳ ଆମ ମନର ଏକ ଭ୍ରମ? ବାପ୍ରେ, ଏହା ତ ବାସ୍ତବତାର ମୂଳଦୁଆକୁ ଦୋହଲାଇ ଦେବା ଭଳି ପ୍ରଶ୍ନ। କିନ୍ତୁ ଉଦୟନାଚାର୍ଯ୍ୟଙ୍କର ଉତ୍ତର କ'ଣ ଥିଲା, ତାହା ଖୁବ୍ ରୋଚକ। ଗୋଟିଏ ଶବ୍ଦରେ ସେ କହିଲେ, ନା। ତାପରେ ସେ ନିଜର ନିଖୁଣ ଯୁକ୍ତି ବାଢ଼ିଲେ ଯେ ଗୋଟିଏ ଅନୁଭବ କେବେ ବି ଏକା ସାଙ୍ଗରେ ଏକା ଏବଂ ଅନେକ ହୋଇନପାରେ। ଅର୍ଥାତ୍ ଏହି ଦୁନିଆ ଏବଂ ବାହ୍ୟ ବସ୍ତୁର ବାସ୍ତବତାକୁ ଆଦୌ ଖଣ୍ଡନ କରିହେବ ନାହିଁ। ବାହ୍ୟ ଜଗତ ପ୍ରକୃତରେ ଅଛି ଏବଂ ଏହା ଆମ ଚେତନା ଉପରେ ଆଦୌ ନିର୍ଭରଶୀଳ ନୁହେଁ। ଏହି ଟେବୁଲକୁ ଦେଖିଲେ କଥାଟି ଆହୁରି ସ୍ପଷ୍ଟ ହୋଇଯିବ। ଯୋଗାଚାର, ମାଧ୍ୟମକ ଏବଂ ନ୍ୟାୟ ବୈଶେଷିକ ପରି ଦାର୍ଶନିକ ବିଚାରଧାରାଗୁଡ଼ିକ ବାସ୍ତବତାକୁ ନେଇ ପରସ୍ପରଠାରୁ କେତେ ଭିନ୍ନ, ତାହା ଏଠାରେ ସଂକ୍ଷେପରେ ଦର୍ଶାଯାଇଛି। କେହି କହୁଛି ବାହ୍ୟ ଜଗତ ଅବାସ୍ତବ, କେହି କହୁଛି ଏହା ସମ୍ପୂର୍ଣ୍ଣ ଶୂନ୍ୟ, ତ ଆଉ କେହି କହୁଛି ଏହା ପ୍ରକୃତ ଏବଂ ସ୍ୱାଧୀନ। ବିଭାଗ 3 ବୀଜ ଏବଂ ଅଙ୍କୁର। ଏବେ ଦେଖିବା କିପରି ଏହି ଅମୂର୍ତ୍ତ ବା ଜଟିଳ ଦାର୍ଶନିକ ତର୍କକୁ ଦୈନନ୍ଦିନ ଉଦାହରଣ ମାଧ୍ୟମରେ ଖୁବ୍ ସହଜ କରାଯାଇଛି। ତେବେ ଉଦୟନାଚାର୍ଯ୍ୟଙ୍କ କାଉଣ୍ଟର ଆର୍ଗ୍ୟୁମେଣ୍ଟ ବା ପ୍ରତିଯୁକ୍ତିକୁ ଯିବା ପୂର୍ବରୁ ଅପୋହବାଦ କ'ଣ ତାହା ଜାଣିବା ଦରକାର। ଏହା ଏକ ବୌଦ୍ଧ ଭାଷାଭିତ୍ତିକ ତତ୍ତ୍ୱ। ସେମାନଙ୍କ ମତରେ କୌଣସି ଶବ୍ଦର ନିଜସ୍ୱ ଅର୍ଥ ନଥାଏ, ଏହା କେବଳ ଅନ୍ୟ ଜିନିଷର ବର୍ଜନ। ଉଦାହରଣ ସ୍ୱରୂପ, ଗାଈ ଶବ୍ଦର ଅର୍ଥ ହେଉଛି ଯାହା ଗାଈ ନୁହେଁ ତାକୁ ବାଦ୍ ଦେବା। ଟିକେ ଜଟିଳ ଲାଗୁଛି ନା? ଉଦୟନାଚାର୍ଯ୍ୟ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କ ମତରେ ଶବ୍ଦଗୁଡ଼ିକ ସର୍ବଦା ଏକ ସକାରାତ୍ମକ ବାସ୍ତବତାକୁ ହିଁ ପ୍ରକାଶ କରିଥାନ୍ତି।
ଏହି ଗ୍ରନ୍ଥର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏଥିରେ ଥିବା ସାହିତ୍ୟିକ ଉଦାହରଣ। ବୀଜ ଏବଂ ଅଙ୍କୁରର କାହାଣୀ, ହାତୀକୁ ଛାଇ ଭାବୁଥିବା ମୂର୍ଖର ଉଦାହରଣ, ମହୁ ଆଉ ବିଷମେଶା ଖାଦ୍ୟ କିମ୍ବା ଗୋଟିଏ ଚିତ୍ରକୁ ତାରିଫ କରୁଥିବା ଅନ୍ଧମାନଙ୍କର କାହାଣୀ। ଦାର୍ଶନିକ ତ୍ରୁଟିଗୁଡ଼ିକୁ ଧରିବା ପାଇଁ ଏହିଭଳି ଦୈନନ୍ଦିନ ଜୀବନର ଉଦାହରଣଗୁଡ଼ିକ ସତରେ ଚମତ୍କାର ଭାବେ କାମ କରେ, ଆଉ ଅନୁବାଦକ ଗଜେନ୍ଦ୍ର ଠାକୁର ଏହି ସ୍ୱାଦକୁ ପୂରାପୂରି ବଜାୟ ରଖିପାରିଛନ୍ତି। ଉଦାହରଣ ସ୍ୱରୂପ ଏହି ପ୍ରଶ୍ନଟିକୁ ନିଆଯାଉ। ଧରିନିଅନ୍ତୁ ଶସ୍ୟ ଭଣ୍ଡାରରେ କିଛି ବୀଜ ରଖାଯାଇଛି, ତାହା ତ ସାଙ୍ଗେ ସାଙ୍ଗେ ଅଙ୍କୁରିତ ହୁଏ ନାହିଁ। ତେବେ ଏହାର ଅର୍ଥ କ'ଣ? ଏହା କି ଯେ ବୀଜଟି କ୍ଷଣିକ ଭିତରେ ନଷ୍ଟ ହୋଇଯାଇଛି ବା ଅସମର୍ଥ ହୋଇଯାଇଛି? ଠିକ୍ ଏହିଭଳି କୃଷିଭିତ୍ତିକ ଉଦାହରଣ ଦେଇ ନ୍ୟାୟ ବୈଶେଷିକ ଦର୍ଶନ ବୌଦ୍ଧ କ୍ଷଣିକବାଦକୁ ବାରମ୍ବାର ଚ୍ୟାଲେଞ୍ଜ କରିଛି। ଏଠାରେ ଉଦୟନାଚାର୍ଯ୍ୟଙ୍କ ଯୁକ୍ତି ହେଉଛି ଖୁବ୍ ସରଳ ଓ ସ୍ପଷ୍ଟ। ସେ କହୁଛନ୍ତି ପ୍ରଭାବ ସୃଷ୍ଟି କରିବାର କ୍ଷମତା ହେଉଛି ବୀଜର ଏକ ସ୍ଥାୟୀ ଗୁଣ। ବୀଜଟି ପୂର୍ବପରି ସମ୍ପୂର୍ଣ୍ଣ ସମାନ ଥାଏ। ତାକୁ କେବଳ ଦରକାର ଟିକେ ପାଣି, ମାଟି ଏବଂ ଉତ୍ତାପ। ଏହିସବୁ ବାହ୍ୟ ପରିବେଶ ମିଳିଗଲେ ହିଁ ସେ ନିଜର ପ୍ରକୃତ କ୍ଷମତା ଦେଖାଏ। କେତେ ସରଳ ଭାବରେ ଏତେ ବଡ଼ କଥାଟିଏ ବୁଝାଇ ଦିଆଗଲା, ନୁହେଁ କି? ବିଭାଗ 4 ଅନୁବାଦର କଳା। ବର୍ତ୍ତମାନ ଯାଏଁ ଆମେ ଦର୍ଶନ କଥା ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଦେଖିବା ଦୁଇଟି ଭିନ୍ନ ଦୁନିଆକୁ ଯୋଡ଼ିଥିବା ଏହି ଅନୁବାଦ ପ୍ରକ୍ରିୟା ପଛର ରହସ୍ୟ କ'ଣ। ଅନୁବାଦ ଦୁନିଆରେ ସ୍କୋପସ୍ ତତ୍ତ୍ୱ ବୋଲି ଗୋଟିଏ ଧାରଣା ଅଛି। ଏହାର ସିଧା ଅର୍ଥ ହେଲା ଅନୁବାଦର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା ଦୁଇଟି। ପ୍ରଥମତଃ ମୈଥିଳୀ ଭାଷାରେ ଦାର୍ଶନିକ ପ୍ରବନ୍ଧ ଲେଖିବାର କ୍ଷମତା ତିଆରି କରିବା। ଦ୍ୱିତୀୟତଃ ଆଧୁନିକ ଲୋକଙ୍କୁ ସେମାନଙ୍କର ନିଜ ଐତିହ୍ୟ ସହ ଯୋଡ଼ିବା। ଏହା କେବଳ ଏକ ମାମୁଲି ଶବ୍ଦାନୁବାଦ ଆଦୌ ନଥିଲା। ଏହି ସ୍ଲାଇଡ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନୁବାଦକ କିଭଳି ଏକ ଚମତ୍କାର ବ୍ୟାଲେନ୍ସ ବା ସନ୍ତୁଳନ ରକ୍ଷା କରିଛନ୍ତି। ଗୋଟେ ପଟେ ସେ ଅପୋହ ବା ଅଭିନାଭାବ ଭଳି ଜଟିଳ ସଂସ୍କୃତ ଶବ୍ଦଗୁଡ଼ିକୁ ସେମିତି ହିଁ ରଖିଛନ୍ତି। ଅନ୍ୟପଟେ ସାଧାରଣ ବାର୍ତ୍ତାଳାପ ଶୈଳୀ ଯେମିତିକି ପ୍ରିୟ ଭାଇ ଇତ୍ୟାଦି ପ୍ରୟୋଗ କରି ବାକ୍ୟଗୁଡ଼ିକୁ ସ୍ଥାନୀୟ ରୂପ ଦେଇଛନ୍ତି। ବୌଦ୍ଧିକ ଗାମ୍ଭୀର୍ଯ୍ୟତା ସହ ଆତ୍ମୀୟତାର କି ସୁନ୍ଦର ମିଶ୍ରଣ। ଗଜେନ୍ଦ୍ର ଠାକୁରଙ୍କର ଏହି କାମ କରିବାର ଶୈଳୀ ଥିଲା ଖୁବ୍ ବ୍ୟବସ୍ଥିତ। ପ୍ରଥମେ ଟେକ୍ନିକାଲ ସଂସ୍କୃତ ଶବ୍ଦ ରଖିଲେ, ତାପରେ ଲମ୍ବା ବାକ୍ୟଗୁଡ଼ିକୁ ଛୋଟ ଛୋଟ ପ୍ରଶ୍ନବାଚକ ମୈଥିଳୀ ବାକ୍ୟରେ ଭାଙ୍ଗିଲେ। ବୁଝିବା ସହଜ ହେବା ପାଇଁ ସେ 405ରୁ ଅଧିକ ଉପଶୀର୍ଷକ ଯୋଡ଼ିଲେ। ସବୁଠୁ ବଡ଼ କଥା ହେଲା ମୂଳ ଗ୍ରନ୍ଥରେ ଥିବା ସେହି ଜୀବନ୍ତ ବିତର୍କର ରାଗ ଆଉ ସ୍ୱରକୁ ସେ ଠିକ୍ ଭାବେ ଧରି ରଖିପାରିଛନ୍ତି, ଯାହାଫଳରେ ଏହାକୁ ପଢ଼ିଲେ ଲାଗିବ ଯେମିତି କେହି ଜଣେ ସାମ୍ନାରେ ବସି କଥା ହେଉଛି। ବିଭାଗ 5 ଭାଷାର ପ୍ରତ୍ୟାବର୍ତ୍ତନ। ଆସନ୍ତୁ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା ଏବଂ ଦେଖିବା ମିଥିଳା ଅଞ୍ଚଳର ବୌଦ୍ଧିକ ଐତିହ୍ୟ ପାଇଁ ଏହି ପ୍ରକାଶନର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଦେଖିବାକୁ ଗଲେ ଏହା ଆଦୌ ଏକ ସାଧାରଣ ଅନୁବାଦ ନୁହେଁ। ଏହା ସାହିତ୍ୟିକ ଦୁନିଆରେ ଏକ ସ୍ୱାଧୀନ ଆନ୍ଦୋଳନ। ଏହା ପ୍ରମାଣ କରିଦେଇଛି ଯେ ମୈଥିଳୀ ଭାଷା କେବଳ ଲୋକଗୀତ ଭିତରେ ସୀମିତ ନୁହେଁ। ଏହା ଗଭୀର ଶୈକ୍ଷିକ ଏବଂ ଦାର୍ଶନିକ ଆଲୋଚନା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥ। ଉଦୟନାଚାର୍ଯ୍ୟଙ୍କ ପରି ଜଣେ ମହାନ ଦାର୍ଶନିକଙ୍କ ରଚନାକୁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଇ ଆଣିକି ଏହା ଏକ ବିରାଟ ଶୂନ୍ୟସ୍ଥାନକୁ ପୂରଣ କରିପାରିଛି। ଏଠାରେ ଗୋଟିଏ ବହୁତ ସୁନ୍ଦର ଉଦ୍ଧୃତି ରହିଛି। ଯଦି ସଂସ୍କୃତ ଏହାର ପୈତୃକ ଭାଷା ଥିଲା, ତେବେ ମୈଥିଳୀ ହେଉଛି ଏହାର ମାତୃଭୂମିର ଭାଷା। ଗଜେନ୍ଦ୍ର ଠାକୁରଙ୍କ ଅନୁବାଦ ଉଭୟଙ୍କ ମଧ୍ୟରେ ଏକ ସେତୁ ସଦୃଶ ଠିଆ ହୋଇଅଛି। କେତେ ଗଭୀର କଥାଟିଏ! ଯେମିତି ଗୋଟିଏ ଅମୂଲ୍ୟ ରତ୍ନକୁ ଖୋଜି ଆଣି ତାର ପ୍ରକୃତ ଘରେ ସାଇତି ରଖାଯାଇଛି। ତେଣୁ ଏହା ସ୍ପଷ୍ଟ ଯେ ଆତ୍ମତତ୍ତ୍ୱ ବିବେକର ଏହି ଅନୁବାଦ କେବଳ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ରୂପାନ୍ତରଣ ନୁହେଁ। ଏହା ନିଜର ଏକ ହଜିଯାଇଥିବା ବୌଦ୍ଧିକ ସମ୍ପତ୍ତି ଏବଂ ସାଂସ୍କୃତିକ ଅଧିକାରକୁ ଫେରି ପାଇବାର ଏକ ଅନନ୍ୟ ପ୍ରୟାସ। ହଜାର ବର୍ଷ ପୁରୁଣା ସେହି ଦାର୍ଶନିକ ନାଟକ ଆଜି ପୁଣି ଥରେ ନିଜ ଜନ୍ମସ୍ଥାନର ଅଗଣାରେ ଜୀବନ୍ତ ହୋଇଉଠିଛି। ଆଜିର ଏହି ଆଲୋଚନା ଆମକୁ ଏକ ଗଭୀର ପ୍ରଶ୍ନ ସହ ଛାଡ଼ିଯାଉଛି। ଯଦି ଦଶମ ଶତାବ୍ଦୀର ଗୋଟିଏ ମାତ୍ର ଗ୍ରନ୍ଥର ଅନୁବାଦ ଏକ ଆଧୁନିକ ଆଞ୍ଚଳିକ ଭାଷାକୁ ଏତେ ବଡ଼ ବୌଦ୍ଧିକ ଶକ୍ତି ଦେଇପାରୁଛି, ତେବେ ଆମ ଆଖପାଖରେ ଏମିତି ଆହୁରି କେତେ ଅନାବିଷ୍କୃତ ଇତିହାସ ନିଜ ଘରକୁ ଫେରିବା ପାଇଁ ବାଟ ଚାହିଁ ବସିଥିବେ। ପ୍ରାଚୀନ ଭାଷାଗୁଡ଼ିକର ପରଦା ପଛରେ ଆଉ କି ବୌଦ୍ଧିକ ସମ୍ପଦ ଲୁଚି ରହିଛି? ଟିକେ ବିଚାର କଲେ ଏହା ସତରେ ଆଶ୍ଚର୍ଯ୍ୟ ଲାଗେ। ଆଶା କରୁଛୁ ଆଜିର ଏହି ବିଶ୍ଳେଷଣରୁ ନିଶ୍ଚୟ କିଛି ନୂଆ ଦିଗ ଉନ୍ମୋଚିତ ହୋଇଥିବ। ସମୟ ଦେଇଥିବାରୁ ଅନେକ ଧନ୍ୟବାଦ।